Hello friends, good evening. ମୁଁ ରାନୁ ସ୍ୱାଗତ କରୁଛି ଆମ channel cherry and mom lifestyle 2024। ଆଉ ଆପଣମାନେ କେମିତି ଅଛନ୍ତି କହିଦେ ଚେରି। ହାଇ ସମସ୍ତଙ୍କୁ କରିଦେ। ହାଇ, ହାଇ କରିଦିଅ, ହାଇ କରିଦିଅ। ଆଉ ଆପଣମାନେ ମୁଁ ଯେଉଁ ବି ଭିଡ଼ିଓ ଛାଡ଼ିଛି, ଆପଣ ସବୁଥିରେ ସେଥିରେ କମେଣ୍ଟ ଦେଇଛନ୍ତି ଆଉ ଚେରିକି ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆମେ ଦିଲ ସେ thank you ମୁଁ ସମସ୍ତଙ୍କୁ ଜଣାଉଛି। ଆଉ ନର୍ମାଲି ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ଭିଡ଼ିଓଟି ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ସେଟାକୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେଉଁ ଭିଡ଼ିଓ ସବୁ ଆପଣମାନଙ୍କୁ ସେଣ୍ଡ କରିବି, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଜି ମୁଁ ଆପଣଙ୍କୁ ଚେରି ବିଷୟରେ କିଛିଟା କଥା କହିବି। ସମସ୍ତଙ୍କୁ ହାଇ କରିଦେଲ? ହାଇ କଲ ତ? ହୁଁ। ଆଉ ସମସ୍ତଙ୍କୁ ଗୋଟେ ଫ୍ଲାଇଂ କିସ୍ ଦେଇଦିଅ ସମସ୍ତଙ୍କୁ। ଆଉ ଚେରି ବିଷୟରେ ମୁଁ ଆପଣଙ୍କୁ କହିବି କିଛିଟା କଥା। ଆଜି ଦିନର ସବୁଯାକ କାମ ସରିଗଲାଣି ଆଉ ଏବେ ଟାଇମିଂ ହେଇଛି 4ଟା 35 ବାଜିଛି। ମୋ ମା ଝିଅଙ୍କର ସବୁ କାମ ସରିଗଲା। ଆଉ ଚେରିର ପାଠପଢ଼ା ଭିଡ଼ିଓରେ ଆପଣ ଦେଖିଥିବେ ଆଉ କମେଣ୍ଟସ୍ ଦେବେ। ଆଉ ମୁଁ ଆପଣଙ୍କୁ ଚେରି ବିଷୟରେ କ'ଣ କହିବାକୁ ଚାହୁଁଛି ନା, ଆପଣ ଚେରିକୁ ଯଦି ଏତେ ସବୁ ପ୍ରତ୍ୟେକ ଭିଡ଼ିଓରେ ଚେରିକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ନର୍ମାଲି ମୁଁ ଚେରି ବିଷୟରେ ଏଇଟା କହିବି ଯେ ମୁଁ ଚେରିର ନାଁ ଚେରି କାହିଁକି ଦେଇଛି ଆଉ ଚେରିର ଭଲ ନାଁ, ଚେରି ସେଦିନ ଆପଣଙ୍କୁ କହିଥିଲା ଯେ ତା ଭଲ ନାଁ ହେଉଛି ଶରଣ୍ୟା ସ୍ୱାଇଁ। ମୁଁ ଶରଣ୍ୟା ସ୍ୱାଇଁ କାହିଁକି ଦେଇଛି, ସେ ନାଁ ବିଷୟରେ ମୁଁ ଆପଣଙ୍କୁ କହିବି କ'ଣ କ'ଣ ପାଇଁ ଦେଇଛି। ଚେରି ଯେତେବେଳେ ଜନ୍ମ ହେବା ପୂର୍ବରୁ, ଆପଣ ବିଲିଭ୍ କରିପାରିବେନି, ମୁଁ ଗୋଟେ ପେନ୍ ଆଉ କାଗଜ ଆଣିକି ମୁଁ ବହୁତ ଗୁଡ଼ିଏ ଝିଅର ନାଁ ଆଉ ପୁଅର ଲିଷ୍ଟ ସବୁ କରୁଥିଲି। କ'ଣ ନାଁ ଦେବି, କ'ଣ ନାଁ ଦେବି, ଏମିତି ସବୁବେଳେ ମୁଁ ଭାବେ, କ'ଣ ଦେବି, କ'ଣ ଦେବି, କ'ଣ ଦେବି ଭାବେ। ତ ସବୁଦିନ ଯେତେବେଳେ ଇଏ ଦିନ ଆସିଲେ ଅଫିସରୁ, କହିଲେ, "କ'ଣ କରୁଛ?" ମୁଁ କହିଲି, "ମୁଁ ସବୁ ଝିଅ ଆଉ ପୁଅର ନାଁ ଲିଷ୍ଟ ସବୁ କରୁଛି। କ'ଣ ଦେବା ଗୋଟେ ନାଁ, ୟୁନିକ୍ ଗୋଟେ ନାଁ ଦେବା, ଧମାକଦାର ନାଁ ଦେବା।" ଇଏ ସବୁବେଳେ ଦେଖନ୍ତି, କେବେ ଇଏ ନାଁ ମୋତେ କିଛି ଭଲ ଲାଗୁନି, କ'ଣ ସବୁ ତୁମେ ନାଁ ଦେଉଛ? ମୁଁ ଯେତେବେଳେ ଅଫିସ୍ ଯାଉଥିଲି, ସବୁ ସାଙ୍ଗମାନଙ୍କଠୁ ବି ନାଁ କଲେକ୍ଟ କରୁଥିଲି। ଯେତେ ସବୁ ଚିହ୍ନା ପରେ ସମସ୍ତଙ୍କୁ ନାଁ କରୁଛନ୍ତି ମୋତେ। ଯେଉଁ ଯିଏ ଭଲ ଝିଅ ନାଁ ଜାଣିଛି, ମୋତେ କହିବ ପୁଅ ନାଁ। ପୁଅ ହେଲେ ପୁଅର ନାଁ ଦିଆହେବ, ଝିଅ ହେଲେ ଝିଅର ନାଁ ଦିଆହେବ। ଆଉ ଇଏ ହେଠୁ ଦିନେ ଯେତେବେଳେ ମାନେ ଟାଇମିଂ ପାଖେ ପାଖେ ଆସିଲା, ଯେତେବେଳେ ମୋର 9 ମନ୍ଥ ପ୍ରେଗନେନ୍ସି ଷ୍ଟାର୍ଟ ହେଲା, ତ ମୁଁ କହିଲି ହେଇଗଲାଣି, କେତେବେଳେ କ'ଣ ହେବ ନାଁଟା, କ'ଣ ମେଡ଼ିକାଲରେ ନାଁର ସାର୍ଟିଫିକେଟ୍ ବନା ହେବ ନା, ତ ନାଁଟା ଗୋଟେ ଆଗରୁ କ'ଣ ଭାବିଲନି? ମୁଁ ଏତେ ନାଁ ଲିଷ୍ଟ କଲିଣି, 100ଟା ଝିଅର ନାଁ, 100ଟା ପୁଅର ନାଁ ଲିଷ୍ଟ କଲିଣି, ତୁମେ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ କରିନ? ଇଏ କହିଲେ, "ତମେ ଯେଉଁ ନାଁ ଲିଷ୍ଟ କରିଛ, ମୋତେ ବିଲକୁଲ ଭଲ ଲାଗୁନି।" ଚେରି ବାପା କହିଲେ। ମୁଁ କହିଲି, "ଭଲ ଲାଗୁନି? ତାହେଲେ ମୋ ନାଁ ଯଦି ଲିଷ୍ଟ ତମ ଭଲ ଲାଗୁନି, ତମେ ଗୋଟେ କ'ଣ ଭାବିଛ କୁହ।" ସିଏ କେବେ, "ମୁଁ ଭାବିନି, ଯେବେ ହେବ ଦିଆହେବ।" ସବୁବେଳେ ତାଙ୍କର ଏମିତି କଥା କୁହନ୍ତି। ମୁଁ କହିଲି, "ଏମିତି କେମିତି ହେଲା?" "ନାଇଁ, ମୁଁ ଆଗେ ଜାଣିବା ଦରକାର ନାହିଁ। ମୋ ମା ମୋତେ ନାଁ ପସନ୍ଦ ହେବା ଦରକାର, ନ ପସନ୍ଦ ହେଲେ ମୁଁ ମୋ ଦେବି।" ଇଏ ସବୁବେଳେ କହନ୍ତି। ଦିନେ ମୋତେ କହିଲେ, "ଠିକ୍ ଅଛି, ମୁଁ ଭାବିଛି, ଦେଖ, ତମ ନାଁ ହେଉଛି ତାର ଅନୁସ୍ମିତା ଆଉ ମୋ ନାଁ ହେଉଛି ସତ୍ୟଜିତ।" କାରଣ ଆମ ତାଙ୍କ ଘରର, ମାନେ ମୋ ହଜବେଣ୍ଡ ଘରର ସମସ୍ତଙ୍କ ନାଁ ଏସ୍ରୁ ଷ୍ଟାର୍ଟ। ଚେରିର ବାପା ନାଁ ସତ୍ୟଜିତ ସ୍ୱାଇଁ। ଚେରିର ଭଲ ନାଁ ଦିଆହେଲା ଶରଣ୍ୟା ସ୍ୱାଇଁ। ଚେରି ମୋ ଦିଅର ଯିଏ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ଶୁଭ୍ରଜିତ ସ୍ୱାଇଁ। ଚେରିଙ୍କର ଜେଜେ ଆଉ ମା, ମାନେ ମୋ ଶାଶୁ ଶ୍ୱଶୁର, ତାଙ୍କ ନାଁଟା ମୁଁ ଧରିବିନି, ଚେରି କିନ୍ତୁ କହିବ। ଚେରି, ତମ ଜେଜେ ନାଁ କ'ଣ? ହଁ, ସ୍ୱାଇଁ। ତାପରେ ମା ନା? ହଁ, ଚେରି କ'ଣ କହିଲା ଆପଣ ବୁଝିପାରିବେନି, କାରଣ ଯେଉଁମାନେ ମାନେ ବୁଝିପାରୁଥିବେ, ମୁଁ ତ ନାଁଟା ଧରିବିନି, ସେଥିପାଇଁ ମୁଁ କହିବିନି। କିନ୍ତୁ ସେ ଯେଉଁ କହିଲା, ଯଦି ଆପଣ ଭଲସେ ଭିଡ଼ିଓଟା ଧ୍ୟାନରେ ଦେଖିବେ, ତାହେଲେ ବୁଝିପାରିବେ। ତ ସମସ୍ତଙ୍କର ନାଁ ଏସ୍ରୁ ଆରମ୍ଭ। ତ ଇଏ କହିଲେ, ତ ମୋ ଝିଅର ନାଁ ବି ସେଇ ଏସ୍ ଲେଟର୍ରୁ ଦିଆହେବ। ମୁଁ କହିଲି, "ଆଚ୍ଛା, କ'ଣଟା ଦିଆହେବ?" ମୁଁ କହିଲି, "କ'ଣ ନା, ଏମିତି ନାଁ ଦେବି ତମ ମନ ଦୁଃଖ ହେବନି, ତମର ମୋ ନାଁ ମିଶେଇକି ଦେବା।" ମୁଁ କହିଲି, "କ'ଣଟା ତାହେଲେ ଦେବ?" ନା, ଦେଖ, ମୋ ନାଁ ସତ୍ୟଜିତ ଆଉ ଏସ୍ରେ ଶରଣ୍ୟା ଯେଉଁ ଦିଆହେଇଛି, ସତ୍ୟଜିତ ଏସ୍ ରହିଲା ଫାଷ୍ଟ, ରାନୁସ୍ମିତା ଆସ୍ ଏସ୍ ଆଉ ଆର୍, ଶରଣ୍ୟା ସ୍ୱାଇଁ ଦିଆହେବ। ମୁଁ ହେଠୁ କହିଲି, "ହଁ, ଭଲ ଅଛି।" ଆଉ ସମସ୍ତଙ୍କ ନାଁ ତାଙ୍କ ଫ୍ୟାମିଲିରେ ବି ଏସ୍ରେ ଅଛି, ଝିଅର ନାଁ ବି ଏସ୍ରେ ହେଲା, ମୋ ନାଁଟା ଖାଲି ଏସ୍ରେ ହେଇଥିଲେ ଭଲ ହେଇଥାନ୍ତା। ତାପରେ ଦିଆହେଲା। ମୁଁ କହିଲି, "ଠିକ୍ ଅଛି, ଡାକ ନାଁଟା କିନ୍ତୁ ମୋ ହିସାବରେ ରହିବ।" ମୁଁ କହିଲି, "କ'ଣ ଡାକ ନାଁ ଦେବି?" ଏତେ ସବୁ ଭାବି ଭାବିଲି ମୁଁ, ଫ୍ଲାୱାରର ନାଁ, ଫ୍ରୁଟ୍ସର ନାଁ, ଏଭ୍ରି ଜିନିଷ ମୁଁ ଲେଖିଲି କି କ'ଣ ଦେବି ୟୁନିକ୍, ଯେଉଁ ନାଁଟା ମୋ ସମସ୍ତେ ଯିଏ ଥରେ ଡାକିଲେ ଲୋକଙ୍କ ମନ ଭିତରେ ମୋ ଝିଅର ନାଁଟା ରହିଯାଉଥିବ। ସ୍କୁଲରେ ଡାକିବେ ତ ପାଞ୍ଚ ଟିକିଆ ନାଁ ଦେଲେ ମନେ ରହିବନି, ଦୁଇ ଟିକିଆ ନାଁ ମନେ, କେଉଁ ତିନି ଟିକିଆ ନାଁ ମନେ ରହିବନି। କ'ଣ ଦେବି? କେତେ ନାଁ ଭାବିଲି, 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 ଭାବିଲି। ସବୁ ଫ୍ରୁଟ୍ସର ନାଁ ଲେଖିଲି, ଫ୍ଲାୱାରର ନାଁ, ଠାକୁରଙ୍କ ନାଁ, ଯେତେ ସବୁ ଯାହା ଅଛି ସବୁ ଲେଖିଲି। ଲାଷ୍ଟକୁ ମୋତେ ଫ୍ରୁଟ୍ସ ଖାଇବାକୁ ବହୁତ ଭଲ ଲାଗେ ବୋଲି କ'ଣ କରିବି? ମୁଁ କହିଲି ଆରେ କ'ଣ ଷ୍ଟ୍ରବେରୀ ଦେବି ନା ଲିଚି ଦେବି, ସବୁ ଫ୍ରୁଟ୍ସର ନାଁ ଗୋଟେ ଦେଇଦେବି। ଆଉ ତାପରେ ଭାବି ମୁଁ ଆଉ ଦିନେ କହିଲି କ'ଣ, ସେଠୁ ଇଏ ମାନେ ଥରେ ଏମିତି କ'ଣ ଆଇସ୍କ୍ରିମ୍ ଖାଇବାକୁ ଯାଇଥିଲି ନା କ'ଣ, ମୁଁ କହିଲି ଆଉ ଟିକେ ଭଲସେ ଚେରି ଢାଳିକି ଦିଅ, ଯେଉଁ ନର୍ମାଲି ଏ ଯେଉଁ କପ୍ ବାଲା ଆଇସ୍କ୍ରିମ୍। ହଁ ହଁ ମ୍ୟାଡ଼ାମ୍, ଦେଉଛି ଦେଉଛି। ସେଇଠୁ ଦେଲା। ମୁଁ କହିଲି ଆରେ ଚେରି ଦେବି ମୋ ଝିଅର ନା। ସେଠୁ ଫାଇନାଲି ମୁଁ ମନେ ମନେ ଭାବିଥିଲି ଏଇଟା, ଯେତେବେଳେ ଝିଅ ଜନ୍ମ ହେଲା ମୁଁ ତାର ଡାକ ନାଁଟା ଚେରି ଦେଲି। ତା ବାପା କିନ୍ତୁ କହିଲେ, ହଁ ଚେରି ଦେଇଛ ତମେ ତ ନା, ହେ ଭଲ ଲାଗୁନି। ମୁଁ କହିଲି ହଁ ତମକୁ ନ ଭଲ ଲାଗୁ, ମୁଁ ଦେଇଛି ମୋ ଝିଅ ନା ସେଥିପାଇଁ ଚେରି। ଚେରି ଆପଣ ବହୁତ ଭଲ ପାଇବେ। ପଡ଼ିଗଲ ଚେରି ତ ଆମର ବହୁତ ଚଗଲା। ମୁଁ ଆଜି ତମ ବିଷୟରେ ସମସ୍ତଙ୍କୁ କହିଲି, ଚେରିର ଭଲ ନାଁ ଶରଣ୍ୟା ସ୍ୱାଇଁ କ'ଣ ପାଇଁ ରହିଛି ଆଉ ଚେରି କ'ଣ ପାଇଁ ରହିଛି। ଆପଣଙ୍କୁ ଚେରିର ଯଦି ନାଁ ଭଲ ଲାଗୁଛି, ଆଉ ଚେରି ତ ଆପଣଙ୍କୁ ଡେଫିନେଟଲି ସମସ୍ତଙ୍କୁ ଭଲ ଲାଗିଛି, ସମସ୍ତେ କମେଣ୍ଟ କରୁଛନ୍ତି ଚେରିରେ, ଆଉ ଚେରି ମମିକି ସମସ୍ତେ କମେଣ୍ଟ କରୁଛନ୍ତି। ଆଉ ଆପଣ କାଇଣ୍ଡଲି ଚେରିର ନାଁ ସହିତ କେମିତି ଯେଉଁଟା ଡେଫିନେସନ୍ କରି ମୁଁ ବୁଝେଇଲି, ଆପଣ କାଇଣ୍ଡଲି କମେଣ୍ଟ କରିବେ। ଠିକ୍ ଅଛି? କହ, କମେଣ୍ଟ କରିବେ ଆମ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ ବି କରିବେ। ହଁ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କ ସହିତ ଦେଖା ହବୁ। ରହୁଛି, ନମସ୍କାର।